ଶ୍ରୀଗୁଣ୍ଡିଚା ଘୋଷଯାତ୍ରା ଜଗନ୍ନାଥଙ୍କର ଏବେ ଆପଣ କହିଲା ବେଳେ ଏଇଟା ମାନବୀୟ ଲୀଳା। ମାନବୀୟ ଲୀଳା ଭିତରେ ଭଗବାନ ଯେତେବେଳେ ଗଲେ ଶ୍ରୀଗୁଣ୍ଡିଚାରେ ଦ୍ୱିତୀୟରେ ଗଲେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ବିଜେ କଲେ ଆଡ଼ପ ମନ୍ଦିରକୁ ଗୁଣ୍ଡିଚା ବାଡ଼ିକି ଜଗତ ମଙ୍ଗଳ ସକାଶେ ଭଗବାନ ଯାଇଛନ୍ତି। ତାଙ୍କର ବଡ଼ ଭାଇ ଭଉଣୀ ସବୁଦାକୁ ଧରି ଯାଇଛନ୍ତି। ଘୋଷଯାତ୍ରା ଏଇଟା ଘୋଷଯାତ୍ରା ହେଇଛି। ତାପରେ ହେଡ଼ା ପଞ୍ଚମୀରେ ମହାଲକ୍ଷ୍ମୀ ଯାଇକି ଆଡ଼ପ ମନ୍ଦିରରେ ବିଜେ କଲେ ବଚନିକା ସେଇଠି ବି ହେଇଥିଲା। ଆଡ଼ପ ମନ୍ଦିରରେ ଜଗନ୍ନାଥ ଲକ୍ଷ୍ମୀଙ୍କ ବଚନିକା ହେଇଥିଲା। ଏଠି ସେ ଚାରିଦିନ କହିଥିଲେ, ଛଅଦିନ କହିଥିଲେ, ନଅଦିନ ହେଇଗଲା। ନଅଦିନ ହେଇଥିବାରୁ କାଲି ସେ ଆହୁରି ରାସ୍ତାକୁ ଯାଇଥିଲେ, ବାଟକୁ ଯାଇଥିଲେ ସ୍ୱୟଂ ଲକ୍ଷ୍ମୀ, ବୁଝିଲେ। ଆଜି ଯେତେବେଳେ ଆମର ଜୟପୁର ଇତିହାସରେ ବାହୁଡ଼ା ଗୁଣ୍ଡିଚା ବାସି ଦିନ ଆମର ଜୟପୁରରେ ରଥଟଣା କାର୍ଯ୍ୟକ୍ରମ ହୁଏ, ଯେତେବେଳେ ଜଗନ୍ନାଥ ରଥରୁ ପହଣ୍ଡି ହେବେ, ସାହି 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 ଭୋଗ ହେଇକି ଆଳତୀ ହେଇ ହେଇ ପୂଜା ପାଇ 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 ଶ୍ରୀମନ୍ଦିର ନିକଟକୁ ପହଞ୍ଚିବେ। ଶ୍ରୀମନ୍ଦିରରେ ଯେତେବେଳେ ଠାକୁର ପ୍ରବେଶ ହେବେ, ସେଠି ପହଡ଼ କବାଟ ପଡ଼ିଯାଇଥିବ, ଲକ୍ଷ୍ମୀ କବାଟ ପଡ଼ିଯାଇଥିବେ, ସେଠି ବଚନିକା ହେବ। ଲକ୍ଷ୍ମୀ ଜଗନ୍ନାଥ ବଚନିକା ହେବା ପରେ ଭଗବାନ ମାଆଙ୍କୁ, ଜଗତଜନନୀ ମାଆଙ୍କୁ ଯେ ସଂସାର ପାଳୁଛନ୍ତି, ତାଙ୍କୁ ଅନୁରୋଧ ସୁଧୁରା କର ବୋଲି କହିବେ ଯେ କବାଟ ଫେଡ଼, ଆମ ବଡ଼ ଭାଇ ପୁରା ବର୍ଷାରେ ଚିନ୍ତି ଗଲେଣି, ଭଉଣୀ ସାନ ଭଉଣୀ ମୋର ପୁରା ଦେହରେ ଥଣ୍ଡାରେ କାକର ହେଇଗଲେଣି, ତା ପାଇଁ କବାଟ ଫେଡ଼ ଆଉ ଦର୍ଶନ ଦିଏ ବୋଲିକି ଜଗନ୍ନାଥଙ୍କୁ ନିବେଦନ ଲକ୍ଷ୍ମୀଙ୍କ ଠାରେ। ତାଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ, ସନ୍ତୁଷ୍ଟ ହେଇକି କବାଟ ଫୁଟିଲେ, ଜଗନ୍ନାଥ ବିଜୟ କଲେ ସିଂହାସନରେ। ଏସବୁ ବଚନିକା ବଚନିକା ପାଠ କରନ୍ତି ଆମର ଜଗନ୍ନାଥଙ୍କର ବଚନିକା ପାଠ କରନ୍ତି ଲିଙ୍ଗରାଜ, ଶ୍ରୀମାନ ଲିଙ୍ଗରାଜ ନିଶଙ୍କ, ମହାଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀଙ୍କ ବଚନିକା ପାଠ କରନ୍ତି ଶ୍ରୀ ଗୁପ୍ତ ପ୍ରସାଦ ପାଠ। ଏନାଇଁ ନିୟମ ଅନୁଯାୟୀ ଚାଲିଛି, ନୀତି ଅନୁଯାୟୀ ଚାଲିଛି, ସେମିତି କିଛି ବଂଶ ପରମ୍ପରା କିଛି ନାହିଁ, କିନ୍ତୁ ଚାଲିଛି ତାଙ୍କର ଲିଙ୍ଗରାଜ ନିଶଙ୍କରେ ଚାଲିଛି। ତାଙ୍କ ବାପା କହୁଥିଲେ, ସେ କହୁଛନ୍ତି, ଏବେ ସେ ବି କଲେ, ଦୀର୍ଘ ବର୍ଷ କରିଥିଲେ, ଏବେ ତାଙ୍କର ଉତ୍ତରାଧିକାରୀ ମିଶା କରି କହୁଛନ୍ତି, ଆଉ ଏସବୁ ଚାଲିଛି। ନୀତି ନିୟମଟା ତ ଅଛି, ଦିନଟା ଦୁଇ ଦିନ ଜୟପୁର ହେଇଛି, ଏଇଟା ତ ବହୁତ ପରମ୍ପରା, ଏଇଟା ଇତିହାସରେ ବହୁତ ପରମ୍ପରା, ଆଉ ପ୍ରକୃତ ତଥ୍ୟକୁ ଆମେ ପହଞ୍ଚି ପାରୁନେ। କିନ୍ତୁ ଏ ଦୁଇ ଦିନ ହେବା ଦ୍ୱାରା ଏ ଯେଉଁ ଜୟପୁର ଭଳିଆ ସହରରେ ଇଏ ଠାକୁରଙ୍କ ନୀତିକାନ୍ତିରୁ ଆଉ ଜନସାଧାରଣଙ୍କ ଦର୍ଶନ ଭକ୍ତି ଭାବ ସବୁ ପରିପୂର୍ଣ୍ଣତା ହେଇକି ରହୁଛି। ରହିକି ଦ୍ୱିତୀୟ ଦିବସ ରଥ ପଡ଼ିଆରେ ଆସି ରଥ ପହଞ୍ଚିବେ, ରଥରୁ ଠାକୁର ପହଞ୍ଚି ଯାଇକି ଶ୍ରୀମନ୍ଦିରକୁ ଯିବେ।